ଓଡ଼ିଶା ପରିବହନ ଚାଳକ ସଂଘର ଏକ ବିରାଟ ନିଷ୍ପତ୍ତି। ଆଜି ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ ଜିଲ୍ଲା ରାଣୀତାଲ ସ୍ଥିତ କାର୍ଯ୍ୟାଳୟରେ ଓଡ଼ିଶାର ସମସ୍ତ ଜିଲ୍ଲାର ସଭାପତି ଓ ସମ୍ପାଦକ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଏହି ବୈଠକରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା, ପେନ୍ସନ ଯୋଜନା, ଦୁର୍ଘଟଣା ବୀମା, କରୋନା ଯୋଦ୍ଧାର ମାନ୍ୟତା, ଏହିସବୁ ବିଷୟରେ ଆଲୋଚନା କରିଥିଲେ ଏବଂ ସବୁ ଦାବି ସରକାରଙ୍କ ଦ୍ୱାରା ପୂରଣ ନହେଲେ ଆଗାମୀ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେବାକୁ ସମସ୍ତେ ସ୍ଥିର କଲେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।